ଆରମ୍ଭ ହୋଇଛି ରାଜଧାନୀ ଉପକଣ୍ଠ ରଘୁନାଥପୁର ଗାଁର ପ୍ରସିଦ୍ଧ ଦୋଳ ପର୍ବ। ଦୋଳଯାତ୍ରାର ଆଦ୍ୟ ପର୍ବ ଦୋଳମେଳନକୁ ବେଶ ଉତ୍ସାହ ଉଦ୍ଦୀପନାର ସହ ଗ୍ରାମବାସୀମାନେ ସମ୍ପନ୍ନ କରିଛନ୍ତି। ପୂର୍ବ ପରମ୍ପରାକୁ ବଞ୍ଚାଇ ରଖିବା ସହ ଏହା ମାଧ୍ୟମରେ ଗାଁର ଏକତାର ବାର୍ତ୍ତା ଦେଇଛନ୍ତି ଗ୍ରାମବାସୀ। ଏକ ସୁସଜ୍ଜିତ ବିମାନରେ ପ୍ରଭୁ ଦଧିବାମନ ଗ୍ରାମ ପରିକ୍ରମାରେ ବାହାରିଥିଲେ। ଏକ ବିରାଟ ପଟୁଆରା ଓ ଶୋଭାଯାତ୍ରାରେ ଦଧିବାମନ ଘରକୁ ଘର ଯାଇ ଭୋଗ ଖାଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଘର ଆଗରେ ମହିଳାମାନେ ରାତି ଉଜାଗର ହୋଇ ଦୋଳ ବିମାନରେ ଆସୁଥିବା ଠାକୁରଙ୍କୁ ଅପେକ୍ଷା କରି ରହିଥିବାର ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାରେ ପୌରାଣିକ ଓ ଆଧୁନିକ ବାଦ୍ୟକୁ ସାମିଲ କରାଯାଇଥିବା ବେଳେ ଶୋଭାଯାତ୍ରାରେ ସାମିଲ ହୋଇଥିବା ଯୁବକମାନଙ୍କର ନୃତ୍ୟ ଦେଖଣହାରୀଙ୍କୁ ବେଶ୍ ମୋହିତ କରିଥିଲା। କାହିଁ କେଉଁ କାଳରୁ ଆରମ୍ଭ ହୋଇଥିବା ଦୋଳ ମେଳନ ଓ ଦୋଳଯାତ୍ରାକୁ ଗ୍ରାମବାସୀମାନେ ବଞ୍ଚାଇ ରଖିଛନ୍ତି। ଗାଁର ଏହା ପ୍ରମୁଖ ପର୍ବ ହୋଇଥିବାରୁ ଘରେ ଘରେ ବନ୍ଧୁ ବାନ୍ଧବମାନଙ୍କ ଭିଡ଼ ଲାଗି ରହିଛି। ମେଳନ ପରେ ଏକ ଅପେରା ଦ୍ୱାରା ଚାରିଦିନ ଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ଗ୍ରାମର ଯୁବକଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗୀୟ ଲୋକମାନେ ବେଶ୍ ଉତ୍ସାହିତ ଥିବାର ଜଣାପଡ଼ିଛି। ପ୍ରଭୁ ଦଧିବାମନଙ୍କ କୃପା ସବୁବେଳେ ଏହିଭଳି ରହିଥାଉ ଆଉ ତାଙ୍କ ଏହି ଯାତ୍ରାକୁ ଉତ୍ସାହ ସହକାରେ ଗ୍ରାମବାସୀମାନେ ସମ୍ପନ୍ନ କରିଚାଲନ୍ତୁ। ସତ୍ୟସନ୍ଧାନ ପରିବାର ପକ୍ଷରୁ ପ୍ରଭୁଙ୍କ ଚରଣରେ ଏତିକି ପ୍ରାର୍ଥନା। ଶଶିକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟସନ୍ଧାନ।